କୋଉଠି ଆଜ୍ଞା ବାଇଟ୍ ବି ନେଇପାରୁନାହାନ୍ତି। ବାନାର୍ଜୀ, ଜନତା ଜାଗରଣ ପ୍ରେସିଡେଣ୍ଟ। ଏ ପ୍ରେସ୍ ମିଟ୍ ଡାକିବାର ମେନ୍ କାରଣ ହେଉଛି ଆଜ୍ଞା, କ'ଣ କହିବେ? ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି? ଯେଉଁ ରଥଯାତ୍ରାକୁ ନେଇକି, ରଥ ସମୟ ନେଇକି ବିଭ୍ରାଟ ହଉ ବା ଦଳା ଚକଟା ହଉ। ଆସିକି ମାନେ ଯେଉଁମାନେ ନ ବି ବସିବା କଥା ସେମାନେ ବସୁଛନ୍ତି, ଯେଉଁମାନଙ୍କୁ ରାଇଟ୍ସ ଦେବା କଥା ବସିବା ପାଇଁ ସେମାନେ ବସି ପାରୁନାହାନ୍ତି। ମିଡ଼ିଆ ଭାଇମାନେ ଜନତା ଜାଗରଣ ଜେନେରାଲ ସେକ୍ରେଟାରୀ। ମୁଁ ଷ୍ଟାମ୍ପେଡ୍ ଉପରେ କହିବି। ପ୍ରଥମ ଥର ରଥଯାତ୍ରାରେ ଦେଖିଲୁ ଗୋଟେ ବେପରୁଆ ମନୋଭାବ, ଖାମଖିଆଲି ନୀତି କିଛି ଲୋକଙ୍କ ଜୀବନ ନେଲା। ସେ ସଠିକ୍ ସଂଖ୍ୟା ବି ବାହାରକୁ। ଜାଗରଣ ଜେନେରାଲ ସେକ୍ରେଟାରୀ। ଆମର ରଥଯାତ୍ରାରେ ଯେଉଁ ଷ୍ଟାମ୍ପେଡ୍ ହେଇଥିଲା, ମାନେ ଦଳା ଚକଟା, ପ୍ରଥମ ଥର ଆମେ ଦେଖିଲୁ। ରଥ ଛାଡ଼ିଲା ପରେ ପାଖରେ ପ୍ରୋଟେକ୍ସନ୍ ଠିକ୍ସେ ନଥିଲା। ରଥଯାତ୍ରା ବେଳେ ଦୁଇ ପ୍ରକାର ପୋଲିସ ରୁହନ୍ତି। ଗୋଟେ ହେଉଛି ରାପିଡ଼ ଆକ୍ସନ୍ ଫୋର୍ସ, ଯେଉଁମାନେ ବ୍ଲୁ ଡ୍ରେସ୍ରେ ଥିଲେ, ଆଉ ଜଣେ ମାଟିଆ ଡ୍ରେସ୍ରେ ଥିଲେ, ଓଡ଼ିଶା ପୋଲିସ। ରଥ ରଖା ହେଲା ପରେ କଡ଼ନ ରୁହେ। ମୋ ଘର ବି ପୁରୀରେ। ମୁଁ ସବୁବେଳେ ରାତି 2ଟା ପରେ ଯାଏ ରଥ ଦେଖିବା ପାଇଁ। ଏଥରକ ରାତି 2ଟା ପରେ ପୁରୀ ଟାଉନ୍ ଭିତରେ ଗାଡ଼ି ଏଣ୍ଟ୍ରି ହେଉଥିଲା। ରଥ ପାଖରେ କଡ଼ନ କିଛି ନଥିଲା। ଲୋକଙ୍କର ପଶିବା ପାଇଁ ବାଟ ଥିଲା, କିନ୍ତୁ ଲୋକଙ୍କର ବାହାରିବା ପାଇଁ ବାଟ ନଥିଲା। ଜଗନ୍ନାଥ ଜଗନ୍ନାଥଙ୍କୁ ଏମାନେ ଅନାଥ ଭଳିଆ କରିକି ଆଜ୍ଞା ପୋଲିସ ଡିପାର୍ଟମେଣ୍ଟ ରାସ୍ତା ମଝିରେ ଛାଡ଼ିକି ପଳେଇଥିଲେ। ଏ ବିଶୃଙ୍ଖଳାର ମୂଳ କାରଣ କ'ଣ ହେଇପାରିବ? ମୂଳ କାରଣ ତ ପ୍ରଥମ ତ ଦାୟୀ କରିଥିଲୁ ଏସ୍ ପି ସାର୍ଙ୍କୁ, ପୁରୀ ଏସ୍ ପି ସାର୍ଙ୍କୁ। ଏବଂ ଦ୍ୱିତୀୟ କଥା ତ ସବୁଠୁ ବଡ଼ କଥା ହେଉଛି ସରକାରଙ୍କ ଉପରେ, କାରଣ ଏତେ ଗୁଡ଼ାଏ ପାସ୍ ଦେବାର କିଛି ଆବଶ୍ୟକତା ନଥିଲା। ବହୁତ ଭିଆଇପି ପାସ୍ ଦିଆଯାଇଛି। ବହୁତ ଭିଆଇପି ପାସ୍ ଦିଆହେଇଥିଲା। ସାଧାରଣ ଲୋକ ଆଜ୍ଞା ହଇରାଣ ହେଇଛନ୍ତି, ଯାଇପାରି ନାହାନ୍ତି। ଏବେ ପୂର୍ବରୁ ଆମ ମ୍ୟାଡ଼ାମ୍ କହିଲେ କି ପାସ୍ ବସିବା ପାଇଁ ବାଟ ନଥିଲା। ତା ଭିତରେ ଷ୍ଟାମ୍ପେଡ୍ ଯେତେବେଳେ ହେଉଛି, ମାନେ କ'ଣ ଗୋଟେ ଲୋକଙ୍କ ଲହଡ଼ି ଆସେ, ଉପରେ ମାଡ଼ିଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ହିଁ ଆର୍ ଏଫ୍ ଥାଏ, ଦଉଡ଼ି ଫଉଡ଼ି ରଖିକି ରଖନ୍ତି। ତ ସେଇଟା ହିଁ ନଥିଲା। ତେଣୁ ଷ୍ଟାମ୍ପେଡ୍ ହେବାର ପ୍ରଥମ କାରଣ ତ ହେଉଛି ମାନେ ଆଇନଗତ ବିଶୃଙ୍ଖଳା, ଯାହାକୁ ଜଗିବା ପାଇଁ ଯେଉଁ ଲୋକ ଥିଲେ ସେମାନେ ସେଠି ପ୍ରେଜେଣ୍ଟ ନଥିଲେ। କମାଣ୍ଡିଂ ଅଫିସର ଥିଲେ ସିନା ପୋଲିସ ବାଲାଙ୍କୁ କମାଣ୍ଡ ଦେବ ଯେ ଜଗ କି କ'ଣ କର କି ଲାଠିଚାର୍ଜ କର, what ever might ବି। ଆଉ କହୁଛନ୍ତି ସରକାରୀ ଭାବରେ ଯେ ତିନି ଜଣ ମରିଛନ୍ତି, କିନ୍ତୁ ଆମ୍ବୁଲାନ୍ସ ବୋହିବା ବେଳକୁ 108 ଆମ୍ବୁଲାନ୍ସ ନଥିଲା। ଏମାନେ ପ୍ରାଇଭେଟ୍ ଲୋକଙ୍କୁ ପଠାଇଛନ୍ତି। ଭିଡ଼ ବୋଲି ସରକାର ଆକଳନ କରିପାରିଲେ? ଇଣ୍ଟେଲିଜେନ୍ସ ରିପୋର୍ଟ ତ ଥିବ ନା ପ୍ରତ୍ୟେକ ବର୍ଷ? ଇଣ୍ଟେଲିଜେନ୍ସ ରିପୋର୍ଟ ସରକାରଙ୍କ ପାଖକୁ ଯେତେବେଳେ ଯାଏ, ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ, ଆପଣମାନଙ୍କ ଠାରୁ ହିଁ ସରକାର ନ୍ୟୁଜ୍ ନିଅନ୍ତି। ଆପଣମାନଙ୍କ ରିପୋର୍ଟକୁ ହିଁ ସେ ରେକର୍ଡ଼ରେ ରଖନ୍ତି ନଥିପତ୍ର କାରାଗାରରେ। ପୁରୀର ବିଗତ ଦିନରେ ଯାହା ବି ରିପୋର୍ଟ ହେଇଛି, ସବୁବେଳେ ସାମ୍ବାଦିକମାନଙ୍କର ଭୂମିକା ସେଥିରେ ସବୁବେଳେ ଅଧିକ ଗ୍ରହଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ବି। ଜିଲ୍ଲାପାଳ, ଏସ୍ପି ତାକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ କେତେ ଆମାଉଣ୍ଟର ଫୋର୍ସ ଲାଗିବ, ଏକ୍ଜିଟ୍ ପଏଣ୍ଟ କେଉଁଠି, କେଉଁଠି ୱାନ୍ ୱେ ଟ୍ରାଫିକ୍ ରହିବ, କେଉଁଠି କ'ଣ ହେବ, ସେମାନେ ସବୁ ପ୍ରକାର ଆଲୋଚନା କରିଥାନ୍ତି। କିନ୍ତୁ ପ୍ରଥମ ଥର ଦେଖାଗଲା, ତାକୁ ବି ସେମାନେ ଗୁରୁତ୍ୱ ଦେଇନାହାନ୍ତି। କୋଭିଡ଼ ପରେ ଆଜ୍ଞା ଭିଡ଼ ହେଇଥିଲା, କିନ୍ତୁ ଏତେଟା ଭିଡ଼ ହେଇନଥିଲା। କିନ୍ତୁ ଏ ବର୍ଷ ଭିଡ଼ର ଆକଳନ ଏଇଥିପାଇଁ କରାହେଉଥିଲା, ଅଧିକା ପାସ୍ ଥିଲା। ଯେଉଁଠୁ ନେତା ଆସୁଥିଲେ, ତାଙ୍କ ସାଙ୍ଗରେ ବି 50 100 ଲୋକ ଆସିଛନ୍ତି ଆଜ୍ଞା। ସରକାର କହୁଥିଲେ କ୍ୟାମେରା ଲଗେଇଛନ୍ତି। କ୍ୟାମେରା କୁଆଡ଼େ ଲାଗିଥିଲା? କ୍ୟାମେରା କ'ଣ ଦେଖୁନଥିଲେ ନା ଖାଲି ଶୋ ଲାଗିଥିଲା? ଦେଖନ୍ତୁ, କ୍ୟାମେରା ତ ପୁରୀର ସବୁ ଜାଗାରେ ଅଛି ଯେହେତୁ ମେନ୍ ପଏଣ୍ଟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେଠି ମେଡ଼ିକାଲରେ କିଛି ମେଡ଼ିକାଲ ଫ୍ୟାସିଲିଟି ହିଁ ନଥିଲା। ଜଗନ୍ନାଥ ଜଗନ୍ନାଥଙ୍କ ପାଖକୁ ତ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଆମ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ସେଠି ମେଡ଼ିକାଲ ଫ୍ୟାସିଲିଟି ନଥିଲା, ଭେଣ୍ଟିଲେଟର୍ସ ନଥିଲା, 108 ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା। ଅଟୋରେ ଲୋକଙ୍କୁ ବୁହା ହେଇଛନ୍ତି। ମୁଁ ନିଜେ ମୋ ଗାଡ଼ି ଫସିଥିଲା ଆଜ୍ଞା। ମାନେ ମୁଁ ଯେତେବେଳେ ଚନ୍ଦନପୁର ପାଖରୁ ଗଲି, ମୁଁ ଦେଖିଲି ଦୁଇ ତିନି ଜଣ ମିଡ଼ିଆ ବନ୍ଧୁ ଛିଡ଼ା ହେଇକି ଲୋକଙ୍କ ବାଇଟ୍ ନେଉଛନ୍ତି। ପୋଲିସ ଆସି ଲୋକଙ୍କୁ ଘୋଡ଼ଉଛି, ନାଇଁ ତୁମେ ଯାଅ ଛାଡ଼ିକି ବୋଲିକି। ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା। କୁହନ୍ତୁ। ମୁଁ ଜନତା ଜାଗରଣର ପ୍ରେସିଡେଣ୍ଟ ସୋନା ବାନାର୍ଜୀ। ଆଉ ଉଦ୍ଦେଶ୍ୟ ହେଉଛି, ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଚଳିତ ବର୍ଷ ରଥଯାତ୍ରା ଯେତେ ପ୍ରକାର ବିଶୃଙ୍ଖଳା ହେଇଛି, ସେଇଟା ବହୁତ ବଡ଼ ଇସ୍ୟୁ। ଆମର ମାନେ ଓଡ଼ିଶାର ଯେତିକି ଅସ୍ମିତା ଉପରେ ବି ବହୁତ ପ୍ରକାରର କୋଶ୍ଚିନ୍ ମାର୍କ ଆସିଛି। ଏତେ ଦିନ ଆମର ପ୍ରଶାସନ ଥିଲା, ସବୁ ଜିନିଷ ହେଉଥିଲା। କିଛି ଅଳ୍ପ ବହୁତ ଏତେ ଲୋକଙ୍କୁ ନେଇକି ଯେହେତୁ ରଥଯାତ୍ରା, କିଛି ଅଳ୍ପ ତ୍ରୁଟି ହେଉଥିଲା, ସେଇଟା ବଡ଼ କଥା ନୁହଁ। କିନ୍ତୁ ଏଥର ଯେମିତି ହେଇଛି, ସେଇଟା ପୁରା ଆଖିକୁ ଦେଖାଯାଉଛି। ପରିମଳ ବ୍ୟବସ୍ଥା ପ୍ରୋବ୍ଲେମ୍ ହେଇଛି, ସେଇଟା ଘୁରି ବୁଲୁଛି ଆମର ଚାରିଆଡ଼େ। ମହିଳାମାନଙ୍କର ଯେଉଁଭଳିଆ ଭିଡ଼ିଓ ଗୁଡ଼ା ହେଇଛି, ଦେଶ ବିଦେଶ ଘୁରି ବୁଲୁଛି। ରଥଯାତ୍ରା ଗୋଟେ କମ୍ ବଡ଼ ଜିନିଷ ନୁହଁ। ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ତା'ର ବହୁତ ସମ୍ମାନ ଅଛି। ଆମ ଜଗନ୍ନାଥ ଭଗବାନ, ତାଙ୍କର ବି ବହୁତ ଇଏ, ମାନେ ଆମେ ଭକ୍ତ, ଓଡ଼ିଶାବାସୀ ଭକ୍ତ। ଅସ୍ମିତା ଉପରେ ବହୁତ ପ୍ରକାରର ଆସିଛି। ନନ୍ଦିଘୋଷ ରଥ ଗଡ଼ି ନାହିଁ। ଏମିତି ବହୁତ ବିଶୃଙ୍ଖଳା ହେଇଛି ବୋଲି ଆମେ ସରକାରଙ୍କର ସେଇଟା ଦୃଷ୍ଟିଗୋଚର କରୁଛୁ। ଏବଂ ପ୍ରଶାସନ ସାଙ୍ଗରେ ଆମ୍ ଜନତା, ଯେଉଁମାନେ ଜେନେରାଲ୍ ପିପୁଲ୍ ଅଛନ୍ତି, ସେମାନେ ବି ଜାଗୃତ ହୁଅନ୍ତୁ। ତାଙ୍କର ବି ବହୁତ ବଡ଼ କ୍ଷତି ହେଇଛି। ଦଳା ଚକଟାରେ କିଛି ଲୋକ ମରିଛନ୍ତି। ସେଥିପାଇଁ ଏ ପ୍ରେସ୍ ମିଟ୍ଟା ଆମେ ଡାକିଛୁ। କାହାକୁ ଦାୟୀ ଦେଉଛନ୍ତି? ସରକାରଙ୍କୁ ଦାୟୀ ଦେଉଛନ୍ତି? ଯେହେତୁ ବିଗତ ବର୍ଷ ଦେଖିବା ଠାକୁରଙ୍କୁ ବଳି ପକେଇଥିଲେ, ଏଥର ହେଉଛି ଛଅ ଜଣ ସାତ ଜଣ ମରିଗଲେ। ଆଜ୍ଞା। କାହାକୁ ମୁଁ ସରକାରଙ୍କୁ ଦାୟୀ କରୁଛି। କାରଣ ଦେଖନ୍ତୁ, ପ୍ରୟାଗରାଜରେ ଏତେ ବଡ଼ ଜିନିଷ ହେଲା, ସେଇଥିରେ ବି ସବୁକିଛି ବହୁତ ଶୃଙ୍ଖଳାରେ ହେଇଛି। କିନ୍ତୁ ଏତେ ବିଶୃଙ୍ଖଳା ହେଇଛି ଏଥର ରଥଯାତ୍ରାରେ। ଆପଣଙ୍କର ରାସ୍ତା ଜାମ୍ ହେବା, ଆପଣ ଯଦି ପ୍ରଶାସନ ଜାଣିଛନ୍ତି ଗୋଟେ ରଥଯାତ୍ରାରେ କେମିତି ଭିଡ଼ ହୁଏ, କେତେ ପରିମାଣରେ ଭିଡ଼ ହୁଏ, ସେଇ ହିସାବରେ ଆଗଠୁ ଜାଗ୍ରତ ହେବାର ଥିଲା। ଜନଜୀବନ ବହୁତ କଷ୍ଟ ପାଇଛନ୍ତି। ଜନଜୀବନ ଯେଉଁଟା, ଯେଉଁ ଲୋକ ଚାଲି ଯାଇଛନ୍ତି, ତାଙ୍କୁ ଆମେ ଫେରାଇ ପାରିବାନି। ତାଙ୍କ ପରିବାର ଜାଣିଛନ୍ତି ସେଟାର କି କଷ୍ଟ। ତେଣୁ କରିକି ମୁଁ ପ୍ରଶାସନକୁ ହିଁ ଦାୟୀ କରୁଛି। ଧନ୍ୟବାଦ। ଆଜିର ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଅଭିପ୍ରାୟ ହେଉଛି ଯେ ଚଳିତ ବର୍ଷ ରଥଯାତ୍ରାରେ ଘଟିଥିବା ବିଶୃଙ୍ଖଳା ସାରା ଓଡ଼ିଶାରେ, ଯେ ଦେଶ ବିଦେଶରୁ ଆସୁଥିବା ପ୍ରତ୍ୟେକ ଭକ୍ତ ରହୁଛି, ମାନେ ଗୋଟେ ଶୌଚ ହେବା ପାଇଁକି ସବୁବେଳେ ହଇରାଣ ହେଇଛନ୍ତି। ବାହାରେ ବୁଲୁଛି, ସିଏ ଏତେ ବଡ଼ ଭିଡ଼କୁ ସମ୍ଭାଳିବା ପାଇଁ କେବେ ବି ସକ୍ଷମ ନୁହେଁ।